ଖଣ୍ଡପଡ଼ାର 73 ନମ୍ବରରେ ପହଞ୍ଚିଛନ୍ତି ଭୋଟ ଦେବା ପାଇଁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଯିଏକି ପୂର୍ବତନ ଉପବାଚସ୍ପତି ଭାବେ ବିଧାନସଭାରେ କାମ କରିଛନ୍ତି ଏବଂ ଖଣ୍ଡପଡ଼ାର ଯଦି କହିବା ସର୍ବଶ୍ରେଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ଖଣ୍ଡପଡ଼ାର ରାଜା ଯିଏକି ବିଭୂତି ଭୂଷଣ ସିଂ ମର୍ଦ୍ଦରା ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା ଭୋଟ ଦେବା ପାଇଁ ଆସିଛନ୍ତି କେତେ ଉତ୍ସାହିତ ରହିଛନ୍ତି ଆଜ୍ଞା ମୁଁ ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରିବି ଧନ୍ୟବାଦ ଥ୍ୟାଙ୍କ ୟୁ ଆପଣ ଆସିଛନ୍ତି ଭୋଟ ଦେବେ ନିଜର ନେତାକୁ ଚୟନ କରିବେ ଉପଯୁକ୍ତ ନେତାକୁ କ'ଣ କହିବେ ଦେଖନ୍ତୁ ଖଣ୍ଡପଡ଼ା ମୋର ଜନ୍ମ ମାଟି ଏବଂ ମୁଁ ବହୁତ ଭାବି ଚିନ୍ତିକିରି ଆଜି ଭୋଟଟି କରିଛି ଭୋଟଟି ଦେଇଛି କାହିଁକିନା ଭୋଟ ମୋ ପାଇଁ ନୂଆ ନୁହେଁ ଚେୟାର ଇଜ୍ ନଟ୍ ନ୍ୟୁ ଟୁ ମି ନାଇଦର ଆଇ ଆମ୍ ନ୍ୟୁ ଟୁ ଦି ଚେୟାର ସେଥିପାଇଁ ଯାହାକୁ ବି ଭୋଟ ଦେଇଛି ଭାବି ଚିନ୍ତିକି ଭୋଟ ଦେଇଛି ଜନ୍ମ ମାଟିର ବିକାଶ ଜନ୍ମ ମାଟିର ଉନ୍ନତି ଏବଂ ଗୋଟେ ବ୍ୟକ୍ତିତ୍ୱକୁ ଭୋଟ ଦେଇଛି ସେଥିପାଇଁ ସ୍ପଷ୍ଟ ମତ ବହୁତ ଉତ୍ସାହ 71 ବର୍ଷ ମୋତେ ଚାଲିଲା ଏଭଳି ଇଲେକ୍ସନ୍ ବହୁତ ଫେସ୍ କରିଛି ତିନି ପୁରୁଷ ବାପା ମୁଁ ପୁଅ ସୁନ୍ଦର ଅନୁଭୂତି ଏବଂ ଜନସାଧାରଣଙ୍କ ଉପରେ ଅଟୁଟ ବିଶ୍ୱାସ ଆଜ୍ଞା ଯଦି କହିବା 71 ବର୍ଷ 71 ବିଷୟରେ ଆପଣ ଅନେକ ନିର୍ବାଚନ ଫେସ୍ କରିଛନ୍ତି ମୋତେ ଭୋଟ ଦେଇଛନ୍ତି ଆଚ୍ଛା ଏ ବର୍ଷର ନିର୍ବାଚନ ଗୋଟେ ପ୍ରକାର ଅଲଗା ପ୍ରକାର ଭିନ୍ନ ଧରଣର ଲାଗୁଛି ସବୁବେଳେ ଦେର୍ ଇଜ୍ ଏ ଚେଞ୍ଜ ସବୁବେଳେ ଦେର୍ ଇଜ୍ ଏ ଚେଞ୍ଜ ସମୟ ସହିତ ସବୁକିଛି ପରିବର୍ତ୍ତନ ହୁଏ ସବୁ ଜିନିଷ ପରିବର୍ତ୍ତନ ହୁଏ ସେଥିପାଇଁ କିଛି ଅସ୍ୱାଭାବିକ କଥା ନୁହେଁ ମୁଁ ରାଇଟ୍ ଫ୍ରମ୍ ଫତେଗଡ଼ ଟୁ ଖଣ୍ଡପଡ଼ା ଟୁ କଣ୍ଟିଲୋ ଆସୁଛି ବର୍ତ୍ତମାନ ଏବଂ ଲୋକମାନଙ୍କ ଭିତରେ ଉତ୍ସାହ ଯେ ସେମାନେ ଯାହା ବି କରିବେ ମୁଁ ଭାବୁଛି ଠିକ୍ କରିବେ ଏଥିରେ ମୋର ସନ୍ଦେହ ଆଦୌ ନାହିଁ ଏବଂ ଜନସାଧାରଣଙ୍କ ଉପରେ ମୋର ବିଶ୍ୱାସ ବହୁତ ଅଟୁଟ ବିଶ୍ୱାସ ରହିଛି ଆପଣ ଭୋଟ ଦେଇ ସାରିଲେଣି କେତେବେଳେ ଆଜ୍ଞା ଆସିଲେ ମୁଁ ଭୋଟ ଦେବାକୁ ଏଇ 10 ମିନିଟ୍ 15 ମିନିଟ୍ ହେଲା ଆସିଲି ପୁରୁଣା ଲୋକଙ୍କୁ ଦେଖିଲି ନୂଆ ଲୋକଙ୍କୁ ଦେଖିଲି ବହୁତ ଖୁସି ଲାଗିଲା ମୋତେ 70 ବର୍ଷ ପାର କରିଗଲା 25 ବର୍ଷରେ ଭୋଟ ଦେବା ଆରମ୍ଭ କରିଥିଲି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏଇଠି ଏଇ ଏଇ ମାଟିରୁ ନିର୍ବାଚିତ ହୋଇଥିଲି ଏବଂ ଆଜି ବି ଭୋଟ ଦେବାକୁ ଆସିଛି ମୁଁ ଯାହା କହିଲି ମୋର ପ୍ରତିକ୍ରିୟା ଆପଣଙ୍କୁ ସୁନ୍ଦର ଅନୁଭୂତି ଏବଂ ସଦାବେଳେ ମନେ ରହିବ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ 25 ବର୍ଷରୁ ନିଜର ଭୋଟ ଦେବା ପାଇଁ ସାବ୍ୟସ୍ତ ମାନେ ନିଜକୁ ସାବ୍ୟସ୍ତ କରିଛି ବର୍ତ୍ତମାନ ହେଇଛି 71 ବର୍ଷ ଅନେକ ନିର୍ବାଚନ ମଧ୍ୟ ଫେସ୍ କରିଛନ୍ତି ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇକି ଯାଇଛନ୍ତି ବିଭିନ୍ନ ପଦପଦବୀ ମଧ୍ୟ ରହିଛନ୍ତି ଖଣ୍ଡପଡ଼ାର ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ନାଗରିକ ଭାବେ ଯଦି ଆମେ କହିବା ଜଣେ ଉତ୍ତମ ମଣିଷ ଯିଏକି ଖଣ୍ଡପଡ଼ା ରାଜା ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏବଂ ଭୋଟ ଦେଇ ବହୁତ ଆନନ୍ଦିତ ରହିଛନ୍ତି ବୋଲି ସିଧାସଳଖ ଆମକୁ ପ୍ରତିକ୍ରିୟା ରଖିଛନ୍ତି ଖଣ୍ଡପଡ଼ାରୁ ସରସ୍ୱତୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।